नमस्ते जय जगन्नाथ, वेलकम टू माय यूट्यूब चैनल पप्पू सर बीएससी ओडिशा। देखते पे आज क्लास टी अच्छी जहाँकि 8th क्लास इंग्लीश जहाँकि रही है आपको द रेडल मास्टर इन पार्ट टू इन लेसन वन। तो प्रथम बढ़िया प्री रीडिंग कौन कहते ये टीचर इंट्रोड्यूस द लेसन द फॉलोइंग वे अत शिक्षक कौन करेंगे उपस्थापन करेंगे यही प्रकार क्यों प्रकार तौर को दे देखु फॉर डू यू नो व्हाट ए रिडल इज एंड हियर आर सम रिडल्स ट्राई टू सॉल्व ऑफ देम। अतः तुम्हें कौन जान कि किसी रिडल कहले कौन बुझ तुम जान रिडल अठे कह धंदा आमें कह पहली प्रहलिका ओके जान कि हियर आर सम रिडल चल ये किसी रिडल अच्छी ट्राई टू सॉल्व देम से गुड़क आम कौन कर समाधान करवा। फर्स्ट इज कौन हू हेज आएज आपणकर बट कैन नॉट सी जहाँ कि अनेक गुड़िया आखि अच्छी बट से देखी पारे ना तो कौन हम आप वंशी जहाँ कह फ्लूट कौन फास्ट हम फ्लूट ओके वंशी ओके। नेक्स्ट इज कौन फायर अप फायर डाउन इनसाइड अ शिप्स ए मैन हुज फेस इज ब्लैक एंड ब्राउन ओके से कहे साधारण बाहर भी निया अच्छी तले निया अच्छी ता भर गोटे मनुष्यटे सुई जार फेस टी संपूर्ण ब्लैक एंड ब्राउन से कौन कह फुनाल पियार चिता कह कह पियाल चिता कह जहाँ कहे शब बा दाह चिता ओके। नेक्स्ट जी आप नंबर 3 प्रहलिका कौन दौर आई एम किक्ड राइट एंड लेफ्ट एयर इज माय ओनली फूड टेल हु आई एम इफ यू आर गुड से कहे आप साधारण आई एम किक्ड राइट एंड लेफ्ट मुझे किक् करूँ डाण को बाम को तार खाद्य हो ना एयर के कहतु आई एम इफ यू आर गुड तो कहतु मु किए मुझे फुटबॉल मु किए आप फुटबॉल ठीक अच्छे। टू नन आ मोर रिडल्स लेट्स रीड टू लेसन द रिडल मास्टर चलो प्रथम आज पढ़ा रिडल मास्टर पढ़ा और जाना ये कते गुड़े कि नुआ नुआ सब आप रिडल्स सब अच्छे ओके। तो सांताल आर वेरी गुड एट रिडल्स सांताल मैंने सांताल गोटे जाति जनजाति जेकि से बहुत भल भल रिडल्स कहते सम ऑफ देम आर वेरी गुड एट मेकिंग रिडल्स बहुत भल भल रिडल मेकिंग करते। हियर यू विल रीड अबाउट द सांताल रिडल मास्टर ऑफ हिज रिडल मास्टर जहाँकि आम कहवा सांताल मान रिडल मास्टर सांताल गोटे जनजाति गोटे रिडल मास्टर अच्छी ना अच्छे बुधु आदम चलो से विषय आम पढ़ा ठीक अच्छे। पिले जदि आप मो चेल नुआ अच्छा एभली नुआ नुआ चेल भिड पाइबाई मो चेल को सब्सक्राइब करूँ लाइक करूँ सेयार करूँ ठीक है। देखो प्रथम पढ़ा व्हाइल रीडिंग बाय टेस्ट आज अच्छे आम तार मैंने संपूर्ण बिबिल मैंने आलोचना करवा देन आपर एगुड़ क्वेश्चन सब करदेवि ओके। फास्ट पढ़ा आप व्हाइल रीडिंग कौन अच्छी देखु एवरी इवनिंग चिल्ड्रेन सिट राउंड अ बुधु आदम टू लिसन टू हिज स्टोरीज देर इज नो वन इन द विलेज हु कैन टेल स्टोरीज लाइक बुधु आदम अतः प्रत्येक पिला ठीक सन्ध्या समय सन्ध्या जो हो जाए प्रतिदिन पिलाने सन्ध्या समय बुधु आदम ठार किसी गप शुणापाई टूरीज स्टोरीज गप शुणापाई आसती देर इज नो वन ऑफ द विलेज गाँव रेम कहीं भी नहांती हु कैन टेल द स्टोरीज लाइक बुधु आदम तो बुधु आदम पर गप कुहाड़ी गप कही पारती ना ही कैन टेल यू अबाउट द थीफ्स एंड द विडोज सन अत से कौन कौन सब गप कही पारती द थीफ्स एंड द विडोज सन अत कह आपंकर साधारण चोर एवं विधवार पुओ बोली पुओ गपटी सेवेन ब्रदर्स एंड वन सिस्टर सात भाईर गोटे भौणी हाँ विशेष ही कैन अल्सो टेल यू द स्टोरी ऑफ द विकड जार्केल एवं आउ कौन दुष्ट बिलुआ मध्य गप से भल कही पारती दे इज नो एंड टू स्टोरीज बट तार गोटे स्वतंत्र होार गपर कौन शेष न थाए हि इज भेरी गुड एट रिडल्स टू स्टोरीज आर अल्सो फुल ऑफ रिडल्स जो गपा जो प्रहलिका कहे ता भर से गप बोझे से प्रहलिका गोले दिए अतः से संपूर्ण से जो गपटी को प्रहलिका मध्यम से कह बहुत पसंद करें। देर इज नो रिडल व्हिच कैन नॉट सॉल्व एवं ता रिडल कहीं भी सॉल्व कर पारती ना ही एवरीवन कॉल्स हिम द रिडल मास्टर जो कि प्रत्येक डाकती कौन रिडल मास्टर पर प्रत्येक कोई डाकती डाक था पीपुल नीड हिम मोर ड्यूरींग द मेरेज साधारण लोक मैंने आवश्यक केत आप बहुत समय रे बुधु आदम को आवश्यक करें कहीं
द ବ୍ରାଇଡ୍ ଗ୍ରୋମ୍ସ ପାର୍ଟି ହେଜ୍ ଟୁ ପେ ଦ ଗଡ୍ ଅର୍ ଏ ପିଗ୍ ଇଫ୍ ଦେ ଫେଲ୍ ଟୁ ବ୍ରାଇଡ୍ ଗ୍ରୋମ୍ସ ପିପୁଲ୍ସ ସରି ଏନ୍ସର୍ ଦ ଡିଲ୍ ଅଫ୍ ଦ ବ୍ରାଇଡ୍ ପାର୍ଟି ଅର୍ଥ ସେ କହୁଛି ବ୍ରାଇଡ୍ ଗ୍ରୋମ୍ ଯଦି କହିବା ଆମେ କି ବର କନିଆ ବା ବରଯାତ୍ରୀଙ୍କର ଓକେ କ'ଣ କହନ୍ତି କନିଆ ପକ୍ଷରେ ପହରି ଉତ୍ତର ଦେଇନପାରିଲେ ବର ପକ୍ଷ ଗୋଟେ ଛେଳି ବା ଘୁଷୁରୀ ଦେବାକୁ ପଡ଼ିଥାଏ ବାର୍ଥଡେ ପାର୍ଟି ଦେବାକୁ ପଡ଼ିଥାଏ ବୁଧୁ ଆଦମ୍ ଇଜ୍ ୱିଥ୍ ଅଫ୍ ଦେ ଅତେ ଯଦି ବୁଧୁ ସେମାନଙ୍କ ସହିତ ଅଛି ଦ ବ୍ରାଇଡ୍ ଗ୍ରୋମ୍ସ ପିପୁଲ୍ ଆର୍ ସେଫ୍ ଅତେ ଏଇଠି କହିଲେ ବରଦ ନିରାପଦରେ ଥାଆନ୍ତି ଅତେ ସେମାନଙ୍କୁ ଦେ ନିଡ୍ ନଟ୍ ପେ ଦ ଫାଇନ୍ ଅତେ ସେମାନଙ୍କୁ କୌଣସି ଜରିମାନା ବା ଜରିମାନା ଦେବାକୁ ପଡ଼ିନଥାଏ ବୁଧୁ ଆଦମ୍ ଷ୍ଟକ୍ ଇଜ୍ ଅଲ୍ସୋ ଫୁଲ୍ ଅଫ୍ ରିଡିଲ୍ ବୁଧୁ ଆଦମ୍ର କଥାଟା ହିଁ ପ୍ରକୃତରେ ଗୋଟେ ଗୋଟେ ପ୍ରହଲିକା ବା ଆମେ କହିବା ପ୍ରହଲି ଓକେ ଡ୍ୟୁରିଙ୍ଗ ହଣ୍ଟିଂ ହି ୱିଲ୍ ନେଭର୍ କଲ୍ ଏ ଲିଓପାର୍ଡ ଲିଓପାର୍ଡ ଅତେ ହଣ୍ଟିଂ ସମୟରେ ସେ କେବେ ବି ଆପଣଙ୍କୁ ଲିଓପାର୍ଡ ଲିଓପାର୍ଡ ଆକେ ନାହିଁ ଦେନ୍ ସେ କହୁଛି ଆପଣଙ୍କର ନେକ୍ସଟ୍ ହି ଅଲ୍ସୋ ଇଫ୍ ୟୁ କଲ୍ ଏ ଲିଓପାର୍ଡ ବାଇ ନେମ୍ ଯଦି ତା'ର ସେ ଲିଓପାର୍ଡକୁ ଯେଉଁ ନାମ ଧରି ଡାକେ କ'ଣ ଡାକେ ହି ୱିଲ୍ ନୋ ଦ କିଲ୍ ୟୁ ହେଲା ସେ ଜାଣେ ତାକୁ କିପରି ମାରିବାକୁ ପଡ଼େ ସେଥିପାଇଁ ସେ କ'ଣ ଡାକେ ସୋ ହି କଲ୍ସ ଏ ୱିଲ୍ଡ କ୍ୟାଟ୍ ଅର୍ ହର୍ନଲେସ୍ ବୁଲକ୍ ତା କ'ଣ ଡାକିଥାଏ ନା ଆପଣଙ୍କର ବଣୁଆ ବିଲେଇ ୱିଲ୍ଡ କ୍ୟାଟ୍ ବା ହର୍ନଲେସ୍ ବ୍ଲକ୍ ମାନେ ଆମ ସିଂହ ନଥିବା ବଳଦ ବୋଲି ତାକୁ ସେ ସମ୍ବୋଧନ କରିଥାଏ ସିମିଲାରି ହି କଲ୍ସ ଏ ବିୟର୍ ସେ ଠିକ୍ ସେମିତି ବିୟର୍ମାନଙ୍କୁ ସେମିତି ସେ କ'ଣ ବୋଲି ଡାକେ ହେୟାରି କ୍ୟାଟରପିଲର୍ ଅର୍ଥ ହେୟାରି କ୍ୟାଟରପିଲର୍ ବୋଲି ମଧ୍ୟ ସେ ସମ୍ବୋଧନ କରିଥାଏ ବା ଲମସ ଗୋଟିପୋକ ବୋଲି ଡାକିଥାଏ କିଏ ଡାକିଥାଏ ଆପଣ ବୁଧୁ ଆଦମ୍ ଡାକିଥାଏ ନେକ୍ସଟ ସେ କହୁଛି ହି ୱିଲ୍ ନା ହ୍ୱେନ୍ ଦ ଫାଇନ୍ ସମ୍ୱାନ୍ ଲୋଜିଙ୍ଗ ଡେଥ୍ ଯଦି କେହି ଯଦି ଆପଣଙ୍କର ତା ଯଦି କୌଣସି କ'ଣ ଆପଣ ଦାନ୍ତ ଖସିଯାଏ ସି ୱିଲ୍ ସେ କହେ ତ ଇୟର୍ ହ୍ୱାଇଟ୍ ଷ୍ଟୋନ୍ ଆର୍ ଫଲିଙ୍ଗ ତୁମର ଧଳା ଧଳା ପଥର ଖସି ପଡ଼ୁଛି ବୋଲି ମଧ୍ୟ ସେ କୁହେ ହ୍ୱେନ୍ ସମ୍ୱାନ୍ ଇଜ୍ ଡେଡ୍ ଯଦି କେହି ମରିଯାଆନ୍ତି ହି ସେଜ୍ ହି ହାଜ୍ ଗନ୍ ଟୁ ଦ ହିୟର୍ ଅଫ୍ ଏଲିଗେଟର୍ ସେ କ'ଣ କୁହେ ଯେତେବେଳେ ସେ ମଣିଷ ମରିଯାଏ ସେ କହେ ଯେ ସେ କୁମ୍ଭୀର ପୋଲକୁ ଚାଲି ଯାଇଛି ବୋଲି କହିଥାଏ ବା ସମ୍ବୋଧନ କରିଥାଏ ଦେଖନ୍ତୁ ଆମ ସହିତ ଆପଣଙ୍କର ଏସ୍ ଜି ବି କ୍ୱେଶ୍ଚିନ୍ ଅଛି ମୁଁ ଆପଣଙ୍କୁ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବି ଏସ୍ ଜି ବି 1, 2, 3 ମୁଁ ଆଲୋଚନା କରିସାରିବା ପରେ ଏ ସମସ୍ତ କ୍ୱେଶ୍ଚିନ୍ସ ମଧ୍ୟ ମୁଁ ଆପଣଙ୍କୁ କରେଇ ଦେବି ନେକ୍ସଟ ପରେ ଏସ୍ ଜି ବି 2 ଦେଖନ୍ତୁ ୱାନ୍ ଇଭିନିଙ୍ଗ ହ୍ୱେନ୍ ବୁଧ ଆଦମ୍ କେମ୍ ଆଉଟ୍ ଅଫ୍ ହିଜ୍ ରୁମ୍ ଅର୍ଥାତ୍ ଦିନେ ଯେ ସନ୍ଧ୍ୟାବେଳେ ଆପଣଙ୍କ ରୁମ୍ରୁ ବାହାରି ଆସନ୍ତି କିଏ ନା ବୁଧୁ ଆଦମ୍ ହି ଫାଉଣ୍ଡ ଅ ଚିଲଡ୍ରେନ୍ ୱେଟିଂ ସେ ଯାଏ କ'ଣ ଦେଖେ ପିଲାମାନେ ଅପେକ୍ଷା କରିଛନ୍ତି କ'ଣ ପାଇଁ ଟୁ ହିଅର୍ ଇଜ୍ ଷ୍ଟୋରିଜ୍ ତା'ର ଗପକୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ୱାନ୍ ଅଫ୍ ଦେମ୍ ସାଉଟେଡ୍ କେହି ଜଣେ ଚିତ୍କାର କରି କହିଲା ଜେଜେବାପା ଜେଜେବାପା ଟୁ ଡେ ୟୁ ଟେଲ୍ ଆ ଦ ଷ୍ଟୋରି ଫ୍ରମ୍ ୟୋର୍ ଲାଇଫ୍ ତୁମେ ତୁମ ଜୀବନର କିଛି ଯେଉଁ ଅଭୁଲା କଥା ଆମକୁ ଗପ ଆଖରେ କହି ଶୁଣାନ୍ତୁ ନେକ୍ସଟ ଯିବା ନମ୍ବର ଫର୍ଷ୍ଟ ନା ଦ ଫୋର୍ ଗ୍ରାଣ୍ଡଫାଦର୍ ଟେଲ୍ ଆସ୍ ହାଉ ୟୁ ଚିଟେଡ୍ ଅ ମନି ଲେଣ୍ଡର୍ ଏଠି ଗ୍ରାଣ୍ଡଫାଦର୍ କ'ଣ କହିଲେ ଠିକ୍ ଅଛି କହିବା ଏବଂ ସେ କ'ଣ କହିଲେ ହାଉ ୟୁ ଚିଟେଡ୍ ହିଜ୍ ମନି ଲେଣ୍ଡର୍ ଅର୍ଥାତ୍ ସେ କିପରି ଗୋଟେ ମନି ଲେଣ୍ଡର୍କୁ କିପରି ଠକେଇଛି ସେ ବିଷୟରେ ସେ ଗପ ଆକରେ ତା ନିଜର କାହାଣୀ କହିଲେ ଏଡ଼େଡ଼ ଏନାଦାର ଏଣ୍ଡ ଆ ଚିଲଡ୍ରେନ୍ ସାଉଟେଡ୍ ୟେସ୍ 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 ଅନ୍ୟ ପିଲାମାନେ ସେହି ସମୟରେ ଖୁସିରେ ହଁ ହଁ ବୋଲି ଚିତ୍କାର କରି ଉଠିଲେ ଦ ଓଲ୍ଡ ମ୍ୟାନ୍ ଟୁକ୍ ଏ ଲିଟିଲ୍ ରେଡ୍ ଟି ଓଲ୍ଡ ମ୍ୟାନ୍ ଜଣକ ବା ବୁଧୁ ହାତ ଜଣକ ଅଳ୍ପ ଟିକିଏ ଲାଲି ଚାହା ନେଲେ ଦେନ୍ ଇ ବିଜ୍ଞାନ ସେବା ଆରମ୍ଭ କଲେ ଇନ୍ ମାଇ ୟଙ୍ଗ ଡେଜ୍ ଆଇ ୱାନ୍ସ ଓଡ଼୍ ମନି ଟୁ ମନି ଲେଣ୍ଡର୍ ଅତେ ମୁଁ ମୋ ପିଲାଦିନ କଥା କହୁଛି ଯେମିତି ସେ ମହାଜନଠାରୁ କିଛି ଟଙ୍କା ଋଣ ମଧ୍ୟ ଆଣିଥିଲି ବା କରିଥିଲି ଦେନ୍ କହୁଛି ହି ୟୁଜ୍ ଟୁ କମ୍ ଏଭ୍ରି ଡେ ଟୁ ଫର୍ ମନି ଅତ ସେ କ'ଣ ବରାବର ଆସୁଥିଲା ୟୁଜ୍ ଟୁ ବ୍ୟବହାର କରାଯାଏ ନା ପାଷ୍ଟ କଥାର ବରାବର ଥାଏ ୟୁଜ୍ ଟୁ ବ୍ୟବହାର କରାଯାଏ ଏଭ୍ରି ଡେ ଫର୍ ମନି ଅଛି ଟଙ୍କା ପାଇଁ ସେ ପ୍ରତିଦିନ ଏଠାକୁ ଆସେ ବଟ୍ ଆଇ ନୋ ମନି ଟୁ ପେ ହିମ୍ କିନ୍ତୁ ମୁଁ ତାଙ୍କୁ କଦାପି ପରିଶୋଧ କରୁନଥାଏ ସୋ ଆଇ ରାନ୍ ଏୱେ ଟୁ ଦ ଫରେଷ୍ଟ ଆସ୍କ ମାଇ ୱାଇଫ୍ ମୁଁ ଜଙ୍ଗଲକୁ ପଳାଇଯାଏ କ'ଣ କହିକି ମୋ ସ୍ତ୍ରୀକୁ ଟେଲ୍ ହିମ୍ ତ କହିଦେବ ଆଇ ହ୍ୟାଡ୍ ଗନ୍ ଫର୍ ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଡ୍ୟାନ୍ସ ମୁଁ ଯାଇଛି କେଉଁଠାକୁ ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଡ୍ୟାନ୍ସ କରିବା ପାଇଁ ଯାଉଛି ବୋଲି କହିଦେବ ମାନେ ଆଗ ପଛ ଓକେ ନା ଯେ ତା'ପରେ ଦିନ ନା ମନି ଲେଣ୍ଡର କେମ୍ ଆସିଲେ ମାଇ ୱାଇଫ୍ ଟୋଲ୍ଡ ହିମ୍ ମୋ ସ୍ତ୍ରୀ କହିଲା ହୋୟାର୍ ଆଇ ହ୍ୟାଡ୍ ଗନ୍ ସେ କେଉଁଠା ଯାଇଛି ହି ଡି ନଟ୍ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ସିଜ୍ ମିଟ୍ ବାଇ ଦ ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ସେ ଜାଣିନାହାନ୍ତି ବୋଲି କହିଲେ ଏବଂ ଆଉ କ'ଣ କହିଲେ ନା ସେ ବ୍ୟାକୱାର୍ଡ ଫରୱାର୍ଡ ଡ୍ୟାନ୍ସ କରତେ ଯାଇଛନ୍ତି ବୋଲି କହିଲେ କାହାକୁ ନା ମନି ଲେଣ୍ଡର କହିଲେ କିଏ ନା ବୁଧୁ ଆଦମର ସ୍ତ୍ରୀ ହି ୱାଣ୍ଟେଡ୍ ଟୁ ଲାର୍ନ ଇଟ୍ ଫ୍ରମ୍ ମି ଅତ ସିଏ ଚାହୁଁଛି
ମୋ ଠାରୁ ଶିଖିବା ପାଇଁ କିଏ କହୁଛି ବୁଧୁ ଆଦମ କହୁଛି ନା ଗୋପ ଆକାରରେ ତାଙ୍କ ପିଲାଙ୍କ ଆଗରେ ସେ କହୁଛି ହି ୱାଣ୍ଟେଡ୍ ହି କିଏ ନା ମନି ଲେଣ୍ଡର ୱାଣ୍ଟେଡ୍ ଟୁ ଲର୍ନ ଶିଖିବା ପାଇଁ ଚାହୁଁଅଛି ଇଟ୍ ଫର୍ ମି ମୋ ଠାରୁ ଇଫ୍ ଆଇ ଟଟ୍ ହିମ୍ ଦ ଡ୍ୟାନ୍ସ ଆଣ୍ଡ ଏନ୍ସର୍ ଦେୟାର ରିଲ୍ସ ଯଦି ମୁଁ ତାକୁ ଡ୍ୟାନ୍ସ ଶିଖାଇଦେବି ବା ତା'ର ଡେଲିରେ ଆନ୍ସର୍ ଦେଇଦେବି ଆଇ ୱୁଡ୍ ନଟ୍ ଟେକ୍ ଇଜ୍ ମନି ଫ୍ରମ୍ ମି ଏବଂ ସେ କହିଲା ମୋଠାରୁ ସେ କୌଣସି ଟଙ୍କା ନେବ ନାହିଁ ଗ୍ରାଣ୍ଡ ଫାଦର୍ ନଟ୍ ଦ ମନି ଲେଣ୍ଡର ଭେରି କ୍ରୁଏଲ୍ କାରଣ କହିଲା ଯେ ମନି ଲେଣ୍ଡର ଆକ୍ଚୁଆଲି ସେମିତି କୌଣସି ହିଂସ୍ର ନଥିଲେ ବା ରାଗି ନଥିଲେ ୱାଷ୍ଟ ୱାନ୍ ବୟ ହୁଏ ହୁ ୱାଜ୍ ଷ୍ଟିଲ୍ ଭେରି ଆଟ୍ରାକ୍ଟିଭ୍ ମୋତେ ସେତେବେଳେ ପିଲାଟି ପଚାରିଲା ମାନେ ଆଗ୍ରହ ସହିତ ପଚାରିଲେ କ'ଣ ଜେଜେବାପା ମନି ଲେଣ୍ଡର ଏକ କ'ଣ ରାଗି ରାଗି ନଥିଲେ କି ସେ ତ ନେକ୍ସଟ କହୁଛି ୟେସ୍ ଦିଆର୍ ହଁ ସେମାନେ ଥିଲେ ବଟ୍ ମନି ଲେଣ୍ଡର ୱାଜ୍ ଲେସ୍ କ୍ରୁଏଲ୍ କିନ୍ତୁ ମନି ଲେଣ୍ଡର ଏକ ବହୁତ କମ୍ ରାଗି ଥିଲେ ଦେନ୍ ହି ରେଷ୍ଟ ଅନ୍ୟଠାରୁ ସେ ବହୁତ କମ୍ ରାଗିଥିଲେ ଇନ୍ ନୋ କେସ୍ ୱିଲ୍ ଦ ଅଦର୍ ମନି ଲେଣ୍ଡର ଏଗ୍ରି ଟୁ ଗିଭ୍ ଅଫ୍ ଦ ମନି ମୋତେ ଅନ୍ୟ ମନି ଲେଣ୍ଡର ମାନେ ମୋତେ ରାଜି ହୋଇଥିଲେ ତାଙ୍କୁ ଦେବା ଟଙ୍କା ଦେବା ପାଇଁ ସୋ ଦ ଟୁ ଅଦର୍ ପିପୁଲ୍ ଏଜ୍ ଏ ୱିଟନେସ୍ ଯେଉଁଥିପାଇଁ କି ଦୁଇ ଜଣ ଲୋକଙ୍କୁ ସାକ୍ଷୀ ହିସାବରେ ନେଇ ମହାଜନକୁ ଭେଟିଲି ଅଲ୍ ଅଫ୍ ଆସ୍ ୱେଣ୍ଟ ଟୁ ଦ ଫରେଷ୍ଟ ସମସ୍ତେ ଜଙ୍ଗଲକୁ ଗଲେ ଆଇ ୱାଜ୍ ଭେରି କୋଲ୍ଡ ମର୍ଣ୍ଣିଙ୍ଗ ଏହା ଥିଲା ଇଟ୍ ୱାଜ୍ ଭେରି କୋଲ୍ଡ ଏହା ଥିଲା ବହୁତ ଥଣ୍ଡା ଦିନ ଓକେ ଆଇ ଆସ୍କ ହିମ୍ ଟୁ ଟେକ୍ ଅଫ୍ ହିଜ୍ ୱାର୍ମ କ୍ଲଥେସ୍ ଯାହାକି ମୁଁ ନେଇଥିଲି କ'ଣ ନେବା ପାଇଁ କହିଥିଲି କ'ଣ ନା କିଛି ଗରମ ପୋଷାକ ନେବା ପାଇଁ ଦେନ୍ ଆଇ ଗ୍ୟାଦର୍ଡ଼ ସମ୍ ଡ୍ରାଇ ଲିଭ୍ସ ତା'ପରେ ଆମେ କିଛି ଓଦା ବା ଶୁଖିଲା ପତ୍ର ଏକଜୁଟ୍ କଲେ କିଛି କାଠ ଖଣ୍ଡେ ୟୁଜ୍ କଲେ ନା ସେ ଟୁ ଫାୟାର୍ ଅଫ୍ ଟୁ ଦେମ୍ ତ ତାଙ୍କୁ ନିଆଁ ଲଗାଇ ଦେଲୁ ୱି ସ୍ୟାଟ୍ ଭେରି କ୍ଲୋଜ୍ ଟୁ ଦ ଫାୟାର୍ ଆମେ କେମିତି ବସିଲେ ନିଆଁର ନିକଟବର୍ତ୍ତୀରେ ବସିଲୁ ହ୍ୱେନ୍ ଇଟ୍ ବ୍ଲେଜ୍ଡ ଯେତେବେଳେ ଏହା ଅଧିକ ଗରମ ହେଉଥିଲା ଇଟ୍ ୱାଜ୍ ଭେରି ହଟ୍ ଅଧିକ ଗରମ ହେଲା ତ ହି ମୁଭ୍ଡ ବ୍ୟାକୱାର୍ଡ଼ ସେ କ'ଣ ହେଲା ପଛ ଘୁଞ୍ଚି ଆସିଲେ ଆଣ୍ଡ ଅଲସୋ ମୁଭ୍ଡ ଫର୍ ବ୍ୟାକୱାର୍ଡ଼ ପୁଣି ପଛ ଘୁଞ୍ଚି ଆସିଲେ ଦେନ୍ ଦ ଫେୟାର୍ ୱାଜ୍ ଲେସ୍ ହଟ୍ ଯେତେବେଳେ ଗରମ କମ୍ ଲାଗିଲା ଥଣ୍ଡା ଲାଗିଲା ହି ଫେଲ୍ଟ କୋଲ୍ଡ ଥଣ୍ଡା ଲାଗିଲା ତେଣୁ ହ୍ୟାଣ୍ଡ ମୁଭ୍ଡ ଫରୱାର୍ଡ଼ ସେ ଆଗକୁ ଘୁଞ୍ଚି ଗଲେ ବା ନିଆଁ ଆଡ଼କୁ ଘୁଞ୍ଚି ଗଲେ ଇନ୍ ଦିସ୍ ୱେ ହି ୱେଣ୍ଟ ଅନ୍ ମୁଭିଙ୍ଗ ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ମୋତେ ଏହି ପ୍ରକାର ସେ ଆଗ ପଛ ହେଉଥାନ୍ତି ଦେନ୍ ୟା ସେ କହିଲେ ମି ମୋତେ କହିଲେ ହ୍ୱେନ୍ ଆଇ ୱୁଡ଼୍ ଟିଚ୍ ହିମ୍ ଟୁ ଡ୍ୟାନ୍ସ ମୋତେ କାହିଁକି ତୁମେ ଡ୍ୟାନ୍ସ ଶିଖଉନ କିଏ କହୁଛି ବୁଧୁ ଆଦମ କହୁଛି କାହାକୁ ସେ ଯେଉଁ ଆପଣଙ୍କର ମନି ଲେଣ୍ଡରକୁ କହୁଛି ସରି ଏଇ ଗପ ଲୋକମାନଙ୍କୁ ସେ ପିଲାମାନଙ୍କୁ ଗପ କହୁଛି ଯେ ଏଇଠି ମନି ଲେଣ୍ଡର କହୁଛନ୍ତି ତୁ ମୋତେ କାହିଁକି ଡ୍ୟାନ୍ସ ଶିଖଉନ ସେ ରାଗିଗଲେ ଆଣ୍ଡ ହ୍ୱେନ୍ ଆଇ ଟୋଲ୍ଡ ହିମ୍ ଆଇ ହ୍ୟାଡ୍ ଅଲରେଡ଼ି ଟଟ୍ ହିମ୍ ମୁଁ ସେଠି କହିଲି ମୁଁ ତ ତୁମକୁ ଅଲରେଡ଼ି ଶିଖାଇ ଦେଇଛି ୟୁ ହ୍ୟାଭ୍ ଚିଟେଡ଼୍ ମି ମୋ ଠକଉଛୁ ହି ସାଉଟରେ ସେ ଚିତ୍କାର କଲେ ଆଣ୍ଡ ସେ କହିଲେ ଅଲ୍ ରାଇଟ୍ ଆନ୍ସର୍ ମାଇ ରିଡ଼ିଲ୍ସ ଦ ରାଜାଜ୍ ପ୍ଲେଟ୍ ହୁଇଚ୍ ୟୁ କ୍ୟାନ୍ ନଟ୍ ୱାଚ୍ ଠିକ୍ ଅଛି ମୋ ଠକଉଛୁ ଏବେ କହ ମୋ ରିଡ଼ିଲ୍ ଆନ୍ସର୍ କହ ଦ ରାଜାଜ୍ ପ୍ଲେଟ୍ ହୁଇଚ୍ ୟୁ କ୍ୟାନ୍ ନଟ୍ ୱାଚ୍ ରାଜାଙ୍କ ଏଭଳି ଏକ ପ୍ଲେଟ୍ ଅଛି ଯାହା କେବେ ଧୋଇବାକୁ ପଡ଼ିନଥାଏ ସେଠି ସାଙ୍ଗେ ସାଙ୍ଗେ ସେ ଆନ୍ସର୍ ହେଇଛି ଏ କଏଲ୍ଡ ଅଫ୍ ସ୍ନେକ୍ ଯାହାକି ଥିଲା ଗୋଟେ କୋଏଲ୍ଡ ଆପ୍ ସ୍ନେକ୍ ଥିଲା ବୋଲି ଇମିଡ଼ିଏଟଲି ସେ ଆନ୍ସର୍ ଦେଲେ କିଏ ଆପଣଙ୍କର ବୁଧୁ ଆଦମ ନେକ୍ସଟ ଏ ବାମ୍ବୋ ୱିଥ୍ ସେଭେନ୍ ଆଏଜ୍ କେମ୍ ଦ ନେକ୍ସଟ ତା'ପରେ ନେକ୍ସଟ ପଚାରିଲେ ଗୋଟେ ବାମ୍ବୋ ଅଛି ଯାହାକି ସେଭେନ୍ ଆଏଜ୍ ଅଛି ହଁ ଏବଂ ସେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଲେ ବଂଶୀ ଅତି କମ୍ ସମୟ ଉତ୍ତର ଦେଲେ କ'ଣ ୱିଦିନ୍ ନୋ ଟାଇମ୍ କୌଣସି ସମୟ ନ ନେଇ ସେ ଆନ୍ସର୍ ଦେଲେ କ'ଣ ନା ଫ୍ଲ୍ୟୁଟ୍ ଏହା ବଂଶୀ ଦେନ୍ ହି ଲୁକ୍ଡ କ୍ୱାଇଟ୍ ଡିସାପଏଣ୍ଟେଡ୍ ସେ ତାକୁ ଚାହିଁଲେ ଡିସ୍ଆପଏଣ୍ଟେଡ଼୍ ହୋଇକି ଚାହିଁଲେ ଓକେ ଦେନ୍ ହି ହ୍ୟାଡ଼୍ ଓନ୍ଲି ଦ ୱାନ୍ ରିଡ଼ିଲ୍ ଲେଫ୍ଟ କେବଳ ଆଉ ଗୋଟେ ମାତ୍ର ରିଡ଼ିଲ୍ ବାକି ଥିଲା ଦ ଲାଷ୍ଟ ୱାନ୍ ଇଫ୍ ଆଇ ଆନ୍ସର୍ଡ଼୍ ଦ୍ୟାଟ୍ ଆଇ ୱାନ୍ ଅଲ୍ସୋ ମୁଁ କ'ଣ ତୁମେ ଦେଇପାରିବ ୟେସ୍ ତୁମେ ଯଦି ଦେଇଦେବ ୟୁ ଲସ୍ ହିଜ୍ ମନି ତୁ ସମ୍ପୂର୍ଣ୍ଣ ଟଙ୍କା ହରେଇ ଦେବେ କିଏ ମନି ଲେଣ୍ଡର ଲିଟିଲ୍ ଟାଇମ୍ ହି ୱାଜ୍ ମି ଏ ଲଙ୍ଗ୍ ଏ ଡିଫିକଲ୍ଟ ରିଡ଼ିଲ୍ ବହୁତ ସମୟ ପରେ ସେ ମୋତେ ପଚାରିଲେ ଗୋଟେ ଲମ୍ବା ଏବଂ ଡିଫିକଲ୍ଟ ଗୋଟେ ରିଡ଼ିଲ୍ ପଚାରିଥିଲେ ଯଦି କ'ଣ ଥିଲା ହି ଏଜ୍ ଏ କ୍ରାଉନ୍ ବଟ୍ ନଟ୍ ଏ କିଙ୍ଗ୍ ତାଙ୍କର ଅଛି ଗୋଟେ କ'ଣ କ୍ରାଉନ୍ ଅଛି ମୁକୁଟ ଅଛି ମାତ୍ର ସେ ରାଜା ନୁହନ୍ତି ହି ୱେକ୍ସ ଅ ମ୍ୟାନ୍ ସେ ଲୋକଙ୍କୁ ଉଠାନ୍ତି ବଟ୍ ନଟ୍ ଏ ୱାଚ୍ମ୍ୟାନ୍ କିନ୍ତୁ ଘର ଜଗୁଆଳି ନୁହନ୍ତି ଦେନ୍ ହି ସାଉଟ୍ରେ ସେ ଚିତ୍କାର କରି କହିଲା ୟେସ୍ ଟେଲ୍ ମି ହ୍ୱାଟ୍ ଇଜ୍ ହ୍ୱାଟ୍ ଇଟ୍ ଇଜ୍ ଏହା କ'ଣ ମୋତେ କୁହ ହ୍ୱେନ୍ ଆଇ ରିପ୍ଲାଇଡ୍ କକ୍ ହେଲା ଯେତେବେଳେ ମୁଁ ଗଞ୍ଜା ବୋଲି ଉତ୍ତର ଦେଲି ହିଜ୍ ଫେସ୍ ଟର୍ଣ୍ଣ ପେଲ୍ ନୋ ଟାଇମ୍ ଡିଡ୍ ହି ଲିଭ୍ ଦ ପ୍ଲେସ୍ ଇଭେନ୍ ୱିଦାଉଟ୍ ଲୁକିଂ ବ୍ୟାକ୍ ୱାନ୍ସ ଏଠି ପେଲ୍ ଅର୍ଥ କହିବା ସାଧାରଣତଃ ଯାହାକି ଆମେ କହିବା ମଳିନ ପଡ଼ିଗଲା ଏବଂ ଖୁବ୍ ଶୀଘ୍ର ସେ ଏପରିକି ଟିକିଏ ପଛକୁ ନଚାହିଁ ସ୍ଥାନ ଛାଡ଼ି ଚାଲି ଗଲେ ଦେଖନ୍ତୁ ଇଏ ତ ଥିଲା ରିଡ଼ିଲ୍ ମିନିଷ୍ଟର ଆପଣ ସମ୍ପୂର୍ଣ୍ଣ ଓଡ଼ିଆ ବିବରଣୀ ବା ସମ୍ପୂର୍ଣ୍ଣ ଆଲୋଚନା
यापर एस जी वन और टू रो संपूर्ण क्वेश्चन नहीं कर आसबी ता सह पोस्ट रेडी नहीं कर आसबी एक क्लास टी किप लगे मत दिंतु। जय जगन्नाथ, थैंक यू फॉर योर वाचिंग। जो भल लगुता है हृदय शेयर टे करूँ।